एमिति प्रत्येक दिन राशिफल विषय जानापी आम चैनल को सब्सक्राइब करनी एवं पाखरे आसुथिबा बेल आइकन को मध्य प्रेस करनी। तबे आसंतु प्रथमे जानिने पा आज दिन तिथि नक्षत्र कौन कहुछि। आज हेउछि 8 अगस्त 2022 सोमवार श्रावण मास शुक्लपक्ष एकादशी रात्रि 9:01 पर ठारु शुक्लपक्ष द्वादशी एवं कर्कट 23 दिन। आज सूर्योदय समय 5:24 एवं आज सूर्यास्त समय 6:20। आज दिन शुभ समय हे 9:06 रु आरंभ हुई दिन 3:23 मिनिट पर्यंत रहुछि। एही समय सीमा मध्यरे आपण माने किछि भी शुभ कार्य आरंभ करि पारिबे। सोमवार आज हेउछि मिथुन राशि घात बार एवं घात चंद्र नाही। सोमवार आज सिंह और माछ मांस भक्षण निषेध एवं रात्रि 9:01 पर ठारु पोई बेल और मसूर डाली भक्षण निषेध। तापरे आपण माने जानिछंती जे राशिचक्र रे 12 गोटी राशि रहिछंती। 12 टी राशि मानंक मध्यरु केउं राशि रे कौन सबु दर्शउछि एवं आज आपणंकर भाग्य किपरि रहिबो आमे जानिनेबा आजर एही वीडियो माध्यमरे। मेष राशि ठारु आरंभ करि मीन राशि रो व्यक्ति विशेष मानंकर भाग्य कौन सबु दर्शउछि। प्रथमे जानी रखिबा मेष राशि व्यक्ति विशेष मानंक पाई आजर दिनटी किपरि रहिबो। आज आपण मानंकर आर्थिक स्थिति सुदृढ़ रहिबो। कार्यरे सुधार आसी पारे। केही जने आपणंकु एक भल उपाय कहिबा फळरे आपणंकु एही उपायटी बहुत भल लागिबो एवं आपण सेही उपाय करिबा फळरे आपणंकु बहुत लाभ मध्य मिलिबो। आज किछि नुआ जिनिस किणाकिणी करि पारंती ओ किछि सुस्वादु खाद्य मध्य खाई पारंती। आज कहा संगरे वाद विवाद बढ़ी पारे एवं परिवाररे कहा संगरे मतभेद मध्य देखा देई पारे। तेणु निज कथा उपरे नियंत्रण रखिबा पई चेष्टा करंतु जहा द्वारा आज आपण माने अपमानित हे पारु रक्षा पाई परिबे। आज किछि नुआ दायित्व नेई पारंती एवं एहा भविष्यतरे बहुत लाभप्रद प्रमाणित रहिबो। नेइथिबा निष्पत्ति आज आपण मानंक पई सकारात्मक रहिबो। आपण मानंकर सामनारे आज बहुत असुविधा आसिबो किंतु निजर दक्षता एवं सहनशीलता जोगु सबु जिनिसरो आज आपण माने मुक्ति पाई परिबे। आज कार्यक्षेत्ररे आपण माने भल कर्म करिबा फळरे आपणंकु उच्च अफिसरंक तरफरु प्रशंसा मिलिबार जोग रहिअछि। आपण मानंकर जन्मकुंडलीरे बुध एवं शुक्रंकर स्थान ठीक रहिथिबा कारणरु आपणंक उपरकु आसुथिबा घात ओ प्रतिघात आपे आपे टळिजिबो। आज आपण माने भगवान सूर्यदेवंकु जल अर्पण करि आपण मानंकर दिनटी आरंभ करंतु। देखिबे आजर दिनटी आपण मानंक पई निश्चिंत भावरे भलरे कटिबो। एबे आसंतु जानि रखिबा पुरुष राशिर व्यक्ति विशेष मानंक पई आजर दिनटी किपरि रहिबो। आज जदि किछि नुआ कार्य आरंभ करिबा पई चाहुछंती ताहाले आज आपण माने आरंभ करि पारिबे। आज जदि आपण मानंकर कोनोसी सेमिनार अछि तेबे बहुत भलरे चेष्टा कले सेथिरे सुफल पाई पारिबे किंतु कठिन परिश्रम करिबा फळरे चाहि आपण सेही सफलता को हासिल करि पारिबे। धन संबंधी कोनोसी समस्या आसी पारे तेणु आज आपण माने टंका खर्च करिबा समय रे जगी रखी करि खर्च करंतु। आज आपण मानंकर मन धार्मिक स्वभावर रहिबो तेणु आपण माने धार्मिक स्थान रे किछि अर्थ आदि दान करंतु। धार्मिक स्थल रे दान धर्म करिबा हेतु समाज रे मान सम्मान बढ़िबो एवं आपण मानंकर आर्थिक समस्या मध्य दूर हेबो।
गुरुजन लोक मानंकर आशीर्वाद नियंतु। देखिबे लोक माने आज आपणंक उपरे बहुत खुशी रहिबे एवं आपणंक बहुत मान सम्मान मध्य मिलिबो। विवाहित लोक मानंक पई आजिर दिनटी बहुत आनंदमय रहिबो। जीवन साथीक सहित आज कौनसी जगह को बुलिबा पई जाई परंती एवं आज आपण मानंकर मन प्रफुल्लित रहिबो। प्रेम मामलें आज दिनटी आपण मानंकर सपक्ष रे रहिबो। आर्थिक समस्या थिले मध्यो आज आपण माने घर को किछि नूतन मूल्यवान जिनिषपत्र आनी परंती। महिला मानंक पई दिन बहुत भल रहिबो एवं घर काम रे व्यस्त रहिले मध्यो निजर किछिटा समय बाहर करी धर्म कार्य रे लगांतु। देखिबे मन को शांति मिलिबा सहित भगवानंकर आशीर्वाद मध्यो आपणंक उपरे रहिबो। छात्र छात्री माने आज किछि नूतन शिक्षा आरंभ करि परंती। कोनोसी कार्य आरंभ करिबा पूर्वरु ठाकुरंकर आशीर्वाद नै आरंभ करंतु, सफलता सुनिश्चित मिलिबो। आज आपण माने आपण मानंकर पितामाता एवं गुरुजन मानंकु प्रणाम करि आजिर दिनचर्याटी आरंभ करंतु। देखिबे आजिर दिनटी आपण मानंक पई बहुत भलरे कटिबो। एबे आसंतु जाणि रखिबा मिथुन राशिर व्यक्ति विशेष मानंक पई आजिर दिनटी किपरि रहिबो। आज आपण माने जेउ कार्य करिबा पई चाहुछंती सेही कार्य खूब सहज उपाय रे करि परिबे। आज आपण मानंकर स्वास्थ्य रे किछि बाधा आसी पारे एवं स्वास्थ्य रे टंका खर्च मध्य होई पारे। तेणु आज आपण माने निजर स्वास्थ्य रो जत्न नेबा पई चेष्टा करंतु। काहा उपरे अधिक विश्वास रखंतु नाही कारण आज सेथिरे आपणंकर विश्वास भांगी जाई पारे ओ आपणंकर मन मध्य खराब रहिबो। आपणंकु हटा धन प्राप्ति हेबार संभावना रहियुछि। जदि केउं जिनिस नुवा करि आरंभ करिबा पई चाहुछंती तेबे आजिर दिनटी आपण मानंक पई निश्चिंत रूपरे शुभ फल प्रदान करिबो। आज आपण माने निजर राग उपरे नियंत्रण रखंतु नचेत आपणंकु अपमान मिलि पारे। आज हटा धन प्राप्ति हेबार संभावना रहिअछि। महिला माने आज टिके जगि रखि करि कथाबार्ता करिबा पई चेष्टा करंतु नचेत वाद विवाद हेबार जथेष्ट संभावना रहिअछि। छात्र छात्री माने आज शिक्षा क्षेत्र रे उन्नति करिबे। महिला माने आज गुरुजन मानंक ठारु प्रशंसा एवं आशीर्वाद लाभ करिबे। वैवाहिक जीवन रे छोटमोट विवाद कारणरु जीवन साथीक सह मानमानांतर हेबार संभावना रहिअछि। तेणु कोनोसी कथा को नै युक्ति तर्क करंतु नाही। आज आपण माने पशुपक्षी मानंकु खाद्य खाइबाकु दी आजिर दिनचर्याटी आरंभ करंतु। देखिबे आजिर दिनटी आपण मानंक पई बहुत भलरे कटिबो। एबे आसंतु जाणि रखिबा कर्कट राशिर व्यक्ति विशेष मानंक पई आजिर दिनटी किपरि रहिबो। ऑफिस रे बा कर्मक्षेत्र रे कोनोसे को काम रे बहुत बाधा आसीबा सहित बहुत कष्ट अनुभव करि परंती। गुरुजन मानंकर शुभ दृष्टि आपणंक उपरे रहिथिबा हेतु मान सम्मान बढ़िबा सहित जदि निजर किछि व्यवसाय रहिछि तेबे सेथिरे मध्य उन्नति हेबो। आपण मानंकर एबे बहुत दिन परे भल समय आसीबा पई जाउअछि। तेणु आपण मानंकर दिन बहुत भलरे कटिबो। किंतु आपण जदि कहार क्षति करिबा पई चाहिबे सेथिरे आपण करिथिबा बा भाबिथिबा उपाय रे आपण ही फसि जाई परंती एवं आपणंकु बहुत कष्ट मध्य सहिबा पई पड़ी पारे। तेणु आज कहार कोनोसी असुविधा चिंता करंतु नाही। आज आपण बहुत खुशी रे रहिबे ओ घरे कोनोसी एक खुशी खबर पाई परंती जहाँफळरे घर ओ परिवार मध्यरे खुशीर वातावरण लागि रहिबो। संतान मानंक तरफरु किछि शुभ संवाद मिलि पारे। आज आपण माने बाहर को बुलाबुली करिबा पई जाई परंती। आपण भाबिथिबा प्रत्येकटी कार्य आज समय पूर्वरु शेष करि परिबे। महिला माने आज जीवन साथीक सहित बहुत आनंद उल्लासरे समय टिकिए काटिबे। आज खर्चर परिमाण अधिक हेबा कारणरु आपण मानंकर मन विचलित रहिपारे हेले एहा बहुत शीघ्र दूर होई जीव। आज आपण माने भगवान शिवंकु जल अर्पण करी
ଆଜିର ଦିନଚର୍ଯ୍ୟାଟି ଆରମ୍ଭ କରନ୍ତୁ। ଦେଖିବେ ଆଜିର ଦିନଟି ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ରୂପରେ ଭଲରେ କଟିବ। ଏବେ ଆସନ୍ତୁ ଜାଣି ରଖିବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି କୌଣସି କାମ ପାଇଁ ଭାବିବେ, କିନ୍ତୁ କାର୍ଯ୍ୟରେ ଆପଣଙ୍କର ମନ ଲାଗିବ ନାହିଁ। ବ୍ୟବସାୟରେ ଉତ୍ଥାନ ଓ ପତନ ଲାଗି ରହିବ, ସେଥିରେ ଟିକେ ବି ସନ୍ଦେହ ନାହିଁ। କିନ୍ତୁ ଆପଣମାନେ ଆପଣଙ୍କର ପରିଶ୍ରମ କରିବା ଜାରି ରଖନ୍ତୁ। ଆଜି କିଛି ନୂଆ ଜିନିଷ ମଧ୍ୟ ଆରମ୍ଭ କରିପାରନ୍ତି। କୌଣସି ଏକ ବାହାର କମ୍ପାନୀରୁ ଭଲ ଲାଭ ମିଳିବ, ଓ ଯଦି ଆପଣମାନେ ବାହାର କମ୍ପାନୀରେ ଟଙ୍କା ବିନିଯୋଗ କରିଛନ୍ତି, ତେବେ ବିନିଯୋଗ କରିଥିବା ଟଙ୍କା ଦୁଇଗୁଣ କରି ଫେରିପାଇବେ। ଆର୍ଥିକ ଅବସ୍ଥା ସମ୍ପୂର୍ଣ୍ଣ ଭାବରେ ସୁଦୃଢ଼ ରହିବ। କୌଣସି କାର୍ଯ୍ୟରେ ଅସୁବିଧା ବା ସମସ୍ୟା ଆଜି ଆସିବ ନାହିଁ। କେହି ଜଣେ ନୂଆ ଅତିଥି ଆପଣଙ୍କ ଘରକୁ ଆସିପାରନ୍ତି, ଯାହାଦ୍ୱାରା କି ଆଜି ଆପଣମାନଙ୍କର ମନ ପ୍ରଫୁଲ୍ଲିତ ରହିବ। ପିଲାମାନଙ୍କ ସାଙ୍ଗରେ ଆଜିର ଦିନଟି ବହୁତ ଆନନ୍ଦ ଏବଂ ଉଲ୍ଲାସରେ ଅତିବାହିତ କରିପାରନ୍ତି। ପୁରୁଣା ସାଙ୍ଗମାନଙ୍କ ସହିତ ଦେଖା ସାକ୍ଷାତ ହୋଇପାରେ, ଏବଂ ଅଧିକ ଖର୍ଚ୍ଚ ମଧ୍ୟ କରିବା ପାଇଁ ପଡ଼ିପାରେ। ତେଣୁ କିଛିଟା ଛୋଟମୋଟ ଆର୍ଥିକ ସମସ୍ୟାମାନ ଦେଖା ଦେଇପାରେ। ଘରକୁ ନୂଆ ଜିନିଷପତ୍ର ଆଜି ଆଣିପାରନ୍ତି, ଯାହାଫଳରେ ଘରର ସଦସ୍ୟମାନେ ଆଜି ଆପଣଙ୍କ ଉପରେ ବହୁତ ଖୁସି ରହିବେ। ଆଜି ନେଇଥିବା କୌଣସି ଗୋଟିଏ ନିଷ୍ପତ୍ତି ଭୁଲ ହେବାର ଯଥେଷ୍ଟ ସମ୍ଭାବନା ରହିଛି, ତେଣୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ସମୟରେ ବହୁତ ଭଲ ଭାବରେ ଭାବିଚିନ୍ତି କରି ନିଅନ୍ତୁ। ଆଜି ଆପଣମାନେ ଆପଣମାନଙ୍କର ଗୁରୁଜନମାନଙ୍କର ଆଶୀର୍ବାଦ ନେଇ ଆଜିର ଦିନଚର୍ଯ୍ୟାଟି ଆରମ୍ଭ କରନ୍ତୁ। ଦେଖିବେ ଆଜିର ଦିନଟି ଆପଣମାନଙ୍କ ପାଇଁ ବହୁତ ଆନନ୍ଦରେ କଟିବ। ଏବେ ଆସନ୍ତୁ ଜାଣି ରଖିବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆର୍ଥିକ କାରବାରରେ ଆଜି ଆପଣମାନଙ୍କୁ ଅଧିକ ଲାଭ ମିଳିବ। ରୋଗମୁକ୍ତି, ଋଣସୂତ୍ରରେ ବା ବକେୟା ଅର୍ଥ ଆଦି ପ୍ରାପ୍ତି ଘଟିପାରେ। କିଛି ସମୟ ଧରି ଚାଲି ଆସୁଥିବା ସମସ୍ୟାର ସମାଧାନ ପାଇବା ଦ୍ୱାରା ଆପଣ ଆଶ୍ୱସ୍ତି ଅନୁଭବ କରିପାରିବେ, ଏବଂ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସର ସହିତ ନିଜର ଅନ୍ୟ କାର୍ଯ୍ୟଗୁଡ଼ିକ ଉପରେ ଧ୍ୟାନ ଦେବାକୁ ମଧ୍ୟ ସମର୍ଥ ହେବେ। ପରିଶ୍ରମ ଅନୁଯାୟୀ ଆଜି ଆପଣମାନଙ୍କୁ ଶୁଭଫଳ ମିଳିବ। ପ୍ରତିଯୋଗିତାପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ଲାଗି ବହୁତ ପରିଶ୍ରମ କରିବା ପାଇଁ ପଡ଼ିପାରେ। ବୃଥା ବିବାଦ, କଳି ଝଗଡ଼ା, ମାଲିମକଦ୍ଦମା ଭିତରେ ନ ପଶିବା ବିଜ୍ଞତାର ପରିଚୟକ ଅଟେ। କାଦୁଅରେ ପଶନ୍ତୁ ନାହିଁ କି ଗୋଡ଼ ଧୋଇବାର ପରିଶ୍ରମ ମଧ୍ୟ ଆଜି କରନ୍ତୁ ନାହିଁ। ନିଜର ଇଗୋକୁ ନିଜର ନିୟନ୍ତ୍ରଣ ଭିତରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ବ୍ୟବସାୟରେ ପରିଶ୍ରମ ଅନୁଯାୟୀ ଆଜି ଆପଣମାନେ ଫଳ ପାଇବେ। ସମସ୍ତ କାର୍ଯ୍ୟକଳାପଗୁଡ଼ିକ ଆଜି ଆପଣମାନଙ୍କର ଅତି ସୁରୁଖୁରୁରେ ହୋଇଯିବ। ଚାକିରି କରୁଥିବା ଲୋକମାନଙ୍କୁ ଛୁଟି ସମୟରେ ମଧ୍ୟ କାର୍ଯ୍ୟ କରିବା ପାଇଁ ପଡ଼ିପାରେ। ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା କରିବାକୁ ମଧ୍ୟ ପଡ଼ିପାରେ। ଚାପ ଯୋଗୁଁ ମାଂସପେଶୀୟ ଯନ୍ତ୍ରଣା ହୋଇପାରେ। ବ୍ୟାୟାମ ଧ୍ୟାନରେ କିଛି ସମୟ ବିତାନ୍ତୁ, ମାନସିକ ଶାନ୍ତି ପାଇପାରିବେ। ଆଜି ଆପଣମାନେ ଆପଣମାନଙ୍କର ଇଷ୍ଟ ଦେବତାଙ୍କୁ ସ୍ମରଣ କରି ଆଜିର ଦିନଚର୍ଯ୍ୟାଟି ଆରମ୍ଭ କରନ୍ତୁ। ଦେଖିବେ ଆଜିର ଦିନଟି ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ରୂପରେ ଭଲରେ କଟିବ। ଏବେ ଆସନ୍ତୁ ଜାଣି ରଖିବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି କୌଣସି କାମ ସରିଯିବା ଫଳରେ ଆଜି ଆପଣଙ୍କୁ ବହୁତ ଖୁସି ଲାଗିବ, ଏବଂ ଆପଣ ଆରାମ ଲାଭ କରିପାରିବେ। କାର୍ଯ୍ୟକ୍ଷେତ୍ରରେ ଆଜି ସଫଳ ହେବେ, ଏବଂ ମାନସମ୍ମାନ ମଧ୍ୟ ବୃଦ୍ଧି ହେବ। ଗାଡ଼ି ଓ ଜମି ଭଳି ଜିନିଷପତ୍ର ଆଜି କିଣାକିଣି କରିପାରନ୍ତି, ଏଥିରେ କୌଣସି ବାଧା ଆସିବ ନାହିଁ। ନିଜର ଥିବା କୌଣସି ଏକ ବଡ଼ କଷ୍ଟକୁ ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହ ଆଲୋଚନା କରନ୍ତୁ, ଯାହାକି ସେହି ବ୍ୟକ୍ତି ଆପଣମାନଙ୍କର କିଛିଟା ସହାୟତା କରିପାରିବେ। ପରିବାରରେ କେହି ଜଣ ଲୋକ ଆଜି ଆପଣମାନଙ୍କ ମନକୁ କଷ୍ଟ ଦେଇପାରନ୍ତି। ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ମହିଳାମାନେ ନିଜ ଶରୀରର ଯତ୍ନ ନିଅନ୍ତୁ। ପ୍ରେମ ମାମଲାରେ ଆଜିର ଦିନଟି ଆପଣମାନଙ୍କ ପାଇଁ ବହୁତ ଭଲ ରହିବ। ନିଜର ପ୍ରେମ ସମ୍ପର୍କ ବିଷୟରେ ଘର ଲୋକମାନଙ୍କ ସହ ଆଲୋଚନା କରିପାରନ୍ତି।
ଏବଂ ଏହା ଆଗକୁ ମଧ୍ୟ ବଢ଼ିପାରେ, ଯାହାକି ବିବାହର ରୂପରେଖ ମଧ୍ୟ ନେଇପାରେ। ଆଜି ନିଜର ମନକୁ କେହି ଜଣେ ଲୋକ କଷ୍ଟ ଦେଇପାରେ, ତେଣୁ କାହା ସହିତ କଥା ହେବା ସମୟରେ ଜଗି ରଖିକରି କଥାବାର୍ତ୍ତା କରନ୍ତୁ। ଆଜି ଆପଣମାନେ ଗରିବ ଲୋକମାନଙ୍କୁ ଆପଣଙ୍କର ସାମର୍ଥ୍ୟ ଅନୁସାରେ ଦାନ ଦିଅନ୍ତୁ। ଦେଖିବେ ଆଜିର ଦିନଟି ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ରୂପରେ ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣି ରଖିବା ବିଛାରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣମାନଙ୍କର ଦିନଟି ଆପଣଙ୍କୁ ମିଶ୍ରିତ ଫଳାଫଳ ପ୍ରଦାନ କରିବ। ମାତା ଓ ପିତା ଦୁହେଁ ପିଲାମାନଙ୍କର ଧ୍ୟାନ ରଖିବା ଉଚିତ, ନଚେତ୍ ପିଲାମାନେ ଆଜି ବିଗିଡ଼ି ଯାଇପାରନ୍ତି। ବ୍ୟବସାୟରେ ନିଜର ଥିବା ସାଙ୍ଗମାନଙ୍କ ପାଖରୁ ସହାୟତା ମିଳିପାରେ। ପରିବାରରେ ସମସ୍ତଙ୍କର ମନ ଆପଣ କୌଣସି ଏକ କାମ କରି ଜିତି ନେବେ ଓ ସମସ୍ତେ ଆଜି ଆପଣମାନଙ୍କ ଉପରେ ଖୁସି ରହିବେ। ଯଦି ସରକାରୀ ଚାକିରି କେଉଁଠାରେ କରିବା ପାଇଁ ଚାହୁଁଥାନ୍ତି, ତେବେ ସେଥିରେ ଆଜି ସେଠାରୁ କିଛି ଖୁସି ଖବର ଆସିପାରେ। କର୍ମକ୍ଷେତ୍ରରେ ଆଜିର ଦିନଟି ବହୁତ ଭଲରେ କଟିବ। ଆଜି କୌଣସି କ୍ଷେତ୍ରରୁ ଅଚାନକ ଭାବରେ ଧନ ମିଳିବାର ସମ୍ଭାବନା ରହିଅଛି। ସରକାରୀ ଚାକିରି କରିଥିବା ଲୋକମାନେ ବହୁତ ଭଲରେ ଦିନ କାଟିବେ। ବ୍ୟବସାୟରେ ବହୁତ ଭଲ ଲାଭ ହେବ। ପରିବାରରେ କଳି ଝଗଡ଼ା ହେବାର ସମ୍ଭାବନା ରହିଅଛି, ତେଣୁ ଆଜି କଥାବାର୍ତ୍ତା କରିବା ସମୟରେ ଟିକିଏ ଜଗି ରଖିକରି କଥାବାର୍ତ୍ତା କରିବା ପାଇଁ ଚେଷ୍ଟା କରନ୍ତୁ। ବିବାହିତ ଲୋକମାନେ ଆଜି ଜୀବନସାଥୀଙ୍କ ସହିତ କୌଣସି ନୂତନ ଜାଗାକୁ ବୁଲିବା ପାଇଁ ଯାଇପାରନ୍ତି ଏବଂ କିଛି ସମୟ ଆନନ୍ଦ ଉଲ୍ଲାସରେ ମଧ୍ୟ ବିତାଇ ପାରନ୍ତି। ଆଜି ନିଜର ଇଷ୍ଟ ଦେବତାଙ୍କୁ ସ୍ମରଣ କରି ଆଜିର ଦିନଚର୍ଯ୍ୟାଟି ଆରମ୍ଭ କରନ୍ତୁ। ଦେଖିବେ ଆଜିର ଦିନଟି ଆପଣମାନଙ୍କ ପାଇଁ ବହୁତ ଭଲରେ କଟିବ। ଏବେ ଆସନ୍ତୁ ଜାଣି ରଖିବା ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଉତ୍ତମ ପାନଭୋଜନରେ ଅପ୍ୟାୟିତ ହେବେ। ବସ୍ତ୍ର ଆଭୂଷଣ ପ୍ରାପ୍ତି ଓ ବନ୍ଧୁ ମିଳନର ଯୋଗ ରହିଅଛି, କିନ୍ତୁ କଳହ, ମାଲିମକଦ୍ଦମା, ଦୂରଯାତ୍ରା ଓ ଯାନବାହନ ଏଥିସହିତ ପଶୁକ୍ରୟ ଆଦି ପାଇଁ ସମୟ ଅନୁକୂଳ ନାହିଁ, ତେଣୁ ଆଜି ଆପଣମାନେ ଏହିସବୁ କାର୍ଯ୍ୟଠାରୁ ଦୂରରେ ରୁହନ୍ତୁ। ଆପଣମାନଙ୍କର ପ୍ରତ୍ୟେକ କାର୍ଯ୍ୟକୁ ଯଦି ଯୋଜନାବଦ୍ଧ ଉପାୟରେ କରାଯାଏ, ତେବେ ସଫଳତା ନିଶ୍ଚିନ୍ତ ରୂପରେ ପାଇପାରିବେ। କୌଣସି ଜିନିଷ ଉପରେ ଆଜି କେବେ ହେଲେ ଟେନସନ୍ ନିଅନ୍ତୁ ନାହିଁ। ଏପରି କାର୍ଯ୍ୟ କରନ୍ତୁ ନାହିଁ ଯାହା ଆପଣଙ୍କ ପରିବାର ଉପରେ ନକାରାତ୍ମକ ପ୍ରଭାବ ପକାଇବ। ଛାତ୍ରଛାତ୍ରୀମାନେ ସେମାନଙ୍କର ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବା ଉଚିତ, କାରଣ ତାହା ଶିକ୍ଷାରେ ବାଧା ସୃଷ୍ଟି କରିପାରେ। ବ୍ୟବସାୟୀମାନେ ଆଜି ଅନେକ ପ୍ରତିଯୋଗିତାର ସମ୍ମୁଖୀନ ହେବେ। କିଛି ନକାରାତ୍ମକ ପ୍ରବୃତ୍ତିର ଲୋକମାନେ ଆପଣଙ୍କ ବିରୋଧରେ ଷଡ଼ଯନ୍ତ୍ର ରଚିପାରନ୍ତି। ସ୍ୱାମୀ ଓ ସ୍ତ୍ରୀ ସମ୍ପର୍କରେ କିଛି ବାଦବିବାଦ ଦେଖା ଦେଇପାରେ। ଏହା ପରିବାର ଉପରେ ମଧ୍ୟ ଖରାପ ପ୍ରଭାବ ପକାଇବ, ତେଣୁ ଅଧିକ ସତର୍କ ହେବାର ଆବଶ୍ୟକତା ରହିଅଛି। ପାଦ ଫୁଲିଯିବା ବା ପାଦରେ ଯନ୍ତ୍ରଣା ଭଳି ସମସ୍ୟାମାନ ଆଜି ଦେଖା ଦେଇପାରେ, ତେଣୁ ସମୟ ସମୟ ବ୍ୟବଧାନରେ କିଛିଟା ବିଶ୍ରାମ ନେବା ଆବଶ୍ୟକ। ତେବେ ଆଜି ଆପଣମାନେ ଆପଣମାନଙ୍କର ସାମର୍ଥ୍ୟ ଅନୁଯାୟୀ ଦୁଃଖୀ ଦରିଦ୍ର ଲୋକମାନଙ୍କୁ କିଛିଟା ସହାୟତା କରନ୍ତୁ। ଦେଖିବେ ଆଜିର ଦିନଟି ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ରୂପରେ ଭଲରେ କଟିବ। ଏବେ ଆସନ୍ତୁ ଜାଣି ରଖିବା ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣମାନଙ୍କୁ ବହୁତ ସମୟ ମିଳିବ, କିନ୍ତୁ ଆପଣମାନେ ସେହି ସମୟକୁ ସଠିକ୍ ଭାବରେ ଉପଯୋଗ କରିପାରିବେ ନାହିଁ। କେହି ଜଣେ ଆଜି ଆପଣଙ୍କୁ ସହାୟତାର ହାତ ବଢ଼ାଇ ପାରନ୍ତି, ତେଣୁ ଏହି ସୁଯୋଗକୁ ଆପଣମାନେ କେବେ ହେଲେ ହାତ ଛଡ଼ା କରିବେ ନାହିଁ, କାରଣ ସେଥିରେ ଆପଣମାନଙ୍କର ଭାଗ୍ୟ ପରିବର୍ତ୍ତନ ହୋଇଯିବ। ପୁରୁଣା ବନ୍ଧୁମାନଙ୍କ ସାଙ୍ଗରେ ଦେଖା ସାକ୍ଷାତ ହୋଇପାରେ ଏବଂ ଅଧିକ ଖର୍ଚ୍ଚ ମଧ୍ୟ ହୋଇପାରେ। କାର୍ଯ୍ୟର ଭାର ବଢ଼ିବା ହେତୁ ମନରେ ଚିନ୍ତା ଲାଗି ରହିବ। ଟଙ୍କା ଓ ଦେବା ଓ ନେବାରେ ସତର୍କ ରୁହନ୍ତୁ, କାରଣ ଆଜି ଦେଇଥିବା ଟଙ୍କା ଫେରସ୍ତ ମିଳିବା ବହୁତ କଷ୍ଟକର ହୋଇପାରେ। ଆଜି ହଠାତ୍ କୌଣସି କ୍ଷେତ୍ରରୁ ଧନପ୍ରାପ୍ତି ହେବାର ସମ୍ଭାବନା ରହିଅଛି। ଆଜି ଆପଣମାନଙ୍କର ପିତାମାତାଙ୍କର ସ୍ୱାସ୍ଥ୍ୟରେ କିଛିଟା ଅସୁବିଧା ଦେଖା ଦେଇପାରେ, ତେଣୁ ପିତାମାତାଙ୍କର ଯତ୍ନ ନିଅନ୍ତୁ।
ଆଜି ଆପଣମାନେ ଭଗବାନ ଶିବଙ୍କୁ ବେଲପତ୍ର ଅର୍ପଣ କରି ଆଜିର ଦିନଚର୍ଯ୍ୟାଟି ଆରମ୍ଭ କରନ୍ତୁ। ଦେଖିବେ ଆଜିର ଦିନଟି ଆପଣମାନଙ୍କ ପାଇଁ ବିଶେଷ ରୂପରେ ଭଲରେ କଟିବ। ଏବେ ଆସନ୍ତୁ ଜାଣି ରଖିବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆପଣଙ୍କୁ ଆଜି କିଛି ବହୁତ ବଡ଼ ଖୁସି ଖବର ମିଳିପାରେ। ଚାକିରି କରୁଥିବା ଲୋକମାନେ ବହୁତ ଭଲରେ ଦିନ କାଟିବେ ଏବଂ ଉପର ଅଫିସରଙ୍କର ସହଯୋଗ ଫଳରେ କାର୍ଯ୍ୟର ଭାର କମିଯିବ। ଆଜିର ଦିନଟି ଆପଣମାନଙ୍କ ପାଇଁ ବହୁତ ଭଲରେ କଟିବ। ପୂର୍ବରୁ କରିଥିବା ଉପାୟରେ ଏବେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଥିଲେ ଆଜି ଆପଣମାନେ ଆରମ୍ଭ କରିପାରିବେ। ଆପଣମାନଙ୍କ ପାଇଁ ବହୁତ ଭଲ ଦିନ ଅଟେ। ଘରେ କିଛିଟା ଛୋଟମୋଟ ଅସୁବିଧା ଦେଖାଦେଇପାରେ କିନ୍ତୁ କିଛି ବଡ଼ ଅସୁବିଧା ହେବାର ସମ୍ଭାବନା ନାହିଁ। ଆଜି କୌଣସି ଛୋଟ କଥାରେ ରାଗନ୍ତୁ ନାହିଁ, ଧୈର୍ଯ୍ୟ ଧରି କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ, ନଚେତ୍ ସବୁ କାମ ଭୁଲ ହୋଇଯିବାର ସମ୍ଭାବନା ରହିଅଛି। ଆଜି ଆପଣମାନଙ୍କ ଘରକୁ ଅତିଥି ଆସିପାରନ୍ତି ଏବଂ ସୁସ୍ୱାଦୁ ଭୋଜନର ଯୋଗ ମଧ୍ୟ ରହିଅଛି। ଆଜି ଆପଣମାନେ ଯାନବାହନ ଚଳାଇବା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ସନ୍ଧ୍ୟା ସମୟରେ କୌଣସି ବନ୍ଧୁଙ୍କ ସହିତ ଭେଟ ହୋଇପାରେ ଏବଂ ଅଧିକ ଟଙ୍କା ଖର୍ଚ୍ଚ ମଧ୍ୟ ହୋଇପାରେ, ତେଣୁ ଦେଖିଚାହିଁ ଖର୍ଚ୍ଚ କରିବା ପାଇଁ ଚେଷ୍ଟା କରନ୍ତୁ। ଆଜି ଆପଣମାନେ ଗାଈକୁ ରୁଟି ଏବଂ ଗୁଡ଼ ଖାଇବାକୁ ଦେଇ ଆଜିର ଦିନଚର୍ଯ୍ୟାଟି ଆରମ୍ଭ କରନ୍ତୁ। ଦେଖିବେ ଆଜିର ଦିନଟି ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ରୂପରେ ଭଲରେ କଟିବ। ଏବେ ଆସନ୍ତୁ ଜାଣି ରଖିବା ମୀନରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ବ୍ୟବସାୟରେ ଭଲ କରିବା ଫଳରେ ବ୍ୟବସାୟରେ ଉନ୍ନତି ପରିଲକ୍ଷିତ ହୋଇପାରେ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ କରିବେ, କାର୍ଯ୍ୟଭାର ଅଧିକ ରହିବ, ହେଲେ ଆପଣମାନେ ନିଜର ଦକ୍ଷତା ବଳରେ ସବୁ କାମକୁ ବହୁତ ସହଜରେ ସମ୍ପନ୍ନ କରିପାରିବେ। ଆଜି ଆପଣ କାହାର ସାହାଯ୍ୟ ମାଗିପାରନ୍ତି, ହେଲେ ସେହି ବ୍ୟକ୍ତି ମନା କରିବା ଫଳରେ ଆପଣଙ୍କୁ କଷ୍ଟ ଅନୁଭବ ହୋଇପାରେ, କିନ୍ତୁ ଆପଣ ବିଚଳିତ ନ ହୋଇ ନିଜ ଗୋଡ଼ରେ ନିଜେ ଛିଡ଼ା ହେବାକୁ ପ୍ରୟାସ କରନ୍ତୁ। ଦେଖିବେ ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ। ନକାରାତ୍ମକ ଶକ୍ତିଠାରୁ ନିଜକୁ ଦୂରରେ ରଖନ୍ତୁ, ନଚେତ୍ ଏହା ଆପଣଙ୍କର କାର୍ଯ୍ୟରେ ବାଧା ସୃଷ୍ଟି କରିପାରେ। ଆଜି କୌଣସି ଖୁସି ଖବର ପାଇବା ଫଳରେ ଘରେ ହସର ଲହରୀ ଖେଳିଯିବ ଓ ବହୁତ ଶାନ୍ତି ଅନୁଭବ କରିବେ। ଯେକୌଣସି କାମ କରନ୍ତୁ ନା କାହିଁକି, ସେଥିରେ ଆପଣ ସଫଳତା ପାଇପାରିବେ। ସ୍ୱାସ୍ଥ୍ୟ ଅବସ୍ଥାରେ କିଛିଟା ପରିବର୍ତ୍ତନ ଆସିପାରେ, ତେଣୁ ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଆଜି କୌଣସି କଥାକୁ ନେଇ କିଛି ସମସ୍ୟାରେ ପଡ଼ିପାରନ୍ତି, କିନ୍ତୁ ନିଜର ବୁଦ୍ଧିମତା କାରଣରୁ ଏହି ସମସ୍ୟା କୌଣସି ପ୍ରଭାବ ପକାଇପାରିବ ନାହିଁ। ବୈବାହିକ ଜୀବନ ଆଜି ବହୁତ ଆନନ୍ଦରେ କଟିବ। ଆଜି ଆପଣମାନେ ସୂର୍ଯ୍ୟଦେବଙ୍କୁ ମହୁ ମିଶ୍ରିତ ଜଳ ଅର୍ପଣ କରି ଆଜିର ଦିନଚର୍ଯ୍ୟାଟି ଆରମ୍ଭ କରନ୍ତୁ। ଦେଖିବେ ଆଜିର ଦିନଟି ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ରୂପରେ ଭଲରେ କଟିବ। ତେବେ ବନ୍ଧୁଗଣ, ଏହା ଥିଲା ଆଜି ଦିନର 12 ରାଶିମାନଙ୍କର ଆଜିର ରାଶିଫଳ। ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ, ଆପଣମାନଙ୍କର ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ ଏବଂ ଯଦି ଆପଣମାନେ ଏହିଭଳି ଭାବରେ ପ୍ରତ୍ୟେକ ଦିନ ରାଶିଫଳ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ତେବେ ବର୍ତ୍ତମାନ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।